ହେବ ବାରବାଟି ଷ୍ଟାଡିୟମ, ମୋଟେରା ଢାଞ୍ଚାରେ ହେବ ନବକଳେବର, ବଦଳିବ ରୂପରେଖ, ବଢ଼ିବ ସୌନ୍ଦର୍ଯ୍ୟ। ଏଥିପାଇଁ ମିଳିତ ଯୋଜନା କରୁଛନ୍ତି ବିସିସିଆଇ, ଓସିଏ ଏବଂ ରାଜ୍ୟ ସରକାର। ଗୁଜରାଟର ମୋଟେରା ଷ୍ଟାଡିୟମ ନିର୍ମାଣ କରିଥିବା ସଂସ୍ଥାକୁ ଏହାର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ପ୍ରଦାନ କରାଯାଇଛି। ଦିଲ୍ଲୀର ପପୁଲ୍ସ ଡିଜାଇନ୍ କମ୍ପାନୀର ସ୍ୱତନ୍ତ୍ର ଟିମ୍ ଆସି ଷ୍ଟାଡିୟମ ବୁଲିବା ସହିତ ଓସିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଆମେ ପପୁଲସ୍ କମ୍ପାନୀକୁ ଏନ୍ଗେଜ୍ କରିଛୁ ରିଡେଭଲପମେଣ୍ଟ ବାରବାଟୀ ଷ୍ଟାଡିୟମର ଡ୍ରଇଂ ଡିଜାଇନ୍ ଏବଂ ଆର୍କିଟେକ୍ଚରାଲ ଡେଭଲପମେଣ୍ଟ କରିବା ପାଇଁ। ତାଙ୍କ କମ୍ପାନୀ ତରଫରୁ ସେମାନେ ଆସିଛନ୍ତି ଆମ ସାଙ୍ଗରେ, ଆମର କ'ଣ ନିଡ୍ ଅଛି ଏବଂ ଆମର ଯେଉଁ ସିଟ୍ ନାହିଁ, ଆମର ଯେଉଁ ବିଭିନ୍ନ ପେରିଫେରିଆଲ ଡେଭଲପମେଣ୍ଟ, ଆମର ଏଣ୍ଟ୍ରାନ୍ସ କୁହନ୍ତୁ, ବହୁତ ଜିନିଷ ବାରବାଟୀ, ଆଉ ଯେଉଁଟାକି ଫାୟାର କଥା ଆପଣ କହୁଛନ୍ତି, ଫାୟାରର ଆମେ ପରମିସନ ନାହିଁ, ପ୍ରପର୍ଲି ଫାୟାର ଇଏ ହେଇନି, ତ ସବୁ ଜିନିଷକୁ କଭର ଅପ୍ କରିକି ରିଡେଭଲପମେଣ୍ଟ ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ପରେ ସରକାର ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ, ଓଡ଼ିଶା ଅଲମ୍ପିକ ଆସୋସିଏସନ ସମସ୍ତେ ମିଶିକି ଆମେ ଏଇଟାକୁ ରିଡେଭଲପମେଣ୍ଟ କରିବୁ। ବାରବାଟୀ ଷ୍ଟାଡିୟମର କ୍ଷମତା ବୃଦ୍ଧି ସହିତ ସୌନ୍ଦର୍ଯ୍ୟକରଣକୁ ବିଶ୍ୱସ୍ତରୀୟ କରାଯିବ, ଦର୍ଶକଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା, ସମସ୍ତ ଗ୍ୟାଲେରୀରେ ସ୍ଥାୟୀ ଚେୟାର ଲଗାଯିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆସନ୍ତା ଜୁନ୍ 12ରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ T20 ମ୍ୟାଚ୍ ହେବ, ଏହାପରେ ଷ୍ଟାଡିୟମ ନବୀକରଣ କାମ ଆରମ୍ଭ ହେବ। ଦ ମେନ୍ ଗୋଲ୍ ଅଫ୍ ଦ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ୱିଲ୍ ବି ବେସିକାଲି କାପାସିଟି ବିଲ୍ଡିଂ, ଇସ୍କୋ ଅପଗ୍ରେଡେସନ୍ କରନା ଆଣ୍ଡ ଟୁ ଗିଭ୍ ୱାର୍ଲ୍ଡ କ୍ଲାସ୍ ଫାସିଲିଟିଜ୍, ମେକିଂ ଇଟ୍ one of the competing stadiums of the country, as well as to make it worthy for international and all sorts of cricket matches. ରାଜ୍ୟର ଏକମାତ୍ର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ବାରବାଟୀ, ଏବେ ଏହାର ନବକଳେବର ହେବାକୁ ଯାଉଥିବାରୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।